ସରକାରଙ୍କର ଦୃଷ୍ଟି ଆକର୍ଷଣ ଏବଂ ଜନସାଧାରଣ ଦୃଷ୍ଟି ଆକର୍ଷଣ ପାଇଁ ଆମର ଯେଉଁ ପ୍ରସିଦ୍ଧ ନନ୍ଦନକାନନ ପଶୁପକ୍ଷୀ ଲୋପ ପାଇବାରେ ବସିଲେଣି, ସାରା ଭୁବନେଶ୍ୱର ମହିଳାକୁ ନେଇ ଦାରୁଠଙ୍ଗ ଜାଗାରେ ଗଦିଆ ଗଲା, ଦାରୁଠଙ୍ଗ ଗ୍ରାମ ଛକରେ ସେଠୁ ବାଷ୍ପ ବାହାରି, ବାୟୁ ବାହାରି, ପଚା ଗନ୍ଧ ବାହାରି, ଗୋଟେ ହର୍ପିସ୍ ବୋଲି ଗୋଟେ ଡିଜିଜ୍, ହର୍ପିସ୍ ଡିଜିଜ୍ ଜୀବାଣୁ ନାଁ ହେଉଛି EBV, ଜୀବାଣୁ ନାଁ ହେଉଛି EBV, ସେଠୁ ସୃଷ୍ଟି ହୋଇ ପାଞ୍ଚଟି ହାତୀ ମୃତ୍ୟୁବରଣ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଗୋଟେ ଛୋଟିଆ ହାତୀ ତା ନାଁ ମାମା, ଏକଦମ ଏ ରୋଗରେ ପୀଡ଼ିତ, ଏବଂ ତିନୋଟି 21 ବର୍ଷର ହାତୀ ସେ ପୀଡ଼ିତ। ଆମର ଗୋଡ଼ିବାରି ପାଖରେ 4 ହାତୀ ସଙ୍କୁଳି ବନ୍ଧା ହୋଇ ରହିଛନ୍ତି, ସେ ପୀଡ଼ିତ। ତା ବାଦେ ଚନ୍ଦକା ଅଭୟାରଣ୍ୟ ଭିତରେ 31-32 ହାତୀ ଅଛନ୍ତି, ତାଙ୍କୁ ବି ରୋଗ ଧରିବା ଉପରେ। ପ୍ରାୟ ଆମର ହାତୀ ମରିବା 5, ଧଳା ବାଘ ଗୋଟେ ମରିଛି, ଯେଉଁଥିପାଇଁ ନନ୍ଦନକାନନ ପୃଥିବୀ ପ୍ରସିଦ୍ଧ, ଧଳା ବାଘ ମରିଛି, ଯୋଡ଼ିଏ ହଳଦିଆ ବାଘ ମରିଛି, ଓଟ ପକ୍ଷୀ 2, ଗଣ୍ଡା 2, ନୀଳଗାଈ ଗୋଟିଏ, ହରିଣ 31, ପକ୍ଷୀ 15 ପ୍ରକାରର ଏବଂ ସର୍ପ 5 ପ୍ରକାରର ମରିଛନ୍ତି ଏଇ ଡିଜିଜ୍ ଜରିଆରେ ମରିଛନ୍ତି। EBV ଦାରୁଠଙ୍ଗ ଯେଉଁ ମହିଳା ଗଦାରୁ ବାହାରୁଛି, ହରିପିସ୍ ରୋଗରେ ମରୁଛନ୍ତି। ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ, ଫରେଷ୍ଟ ଡିପାର୍ଟମେଣ୍ଟ ମାନିବା ପାଇଁ ପ୍ରସ୍ତୁତ ନୁହଁ। 5 ହାତୀ ମରି 23 ହାତୀ ରୋଗ ଆକ୍ରାନ୍ତ। ଆମ ଏଠିକାର ଯେ ଏକ୍ସପର୍ଟ ଡକ୍ଟର ନାଥ ଯାଇଥିଲେ, ସେ କହନ୍ତି ବାହାରୁ ଡକ୍ଟର ନ ଆଣିଲେ ହେବନି, ବାହାରୁ ମେଡ଼ିସିନ ନ ଆଣିଲେ ହେବନି, ଯେ ସବୁ ମୃତ୍ୟୁବରଣ କରିବେ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଦାରୁଠେଙ୍ଗ ପଞ୍ଚାୟତ, ଚନ୍ଦକା ପଞ୍ଚାୟତ, ଆମର ରଘୁନାଥପୁର ପଞ୍ଚାୟତ, ଦାରୁଆ ପଞ୍ଚାୟତ, କଣ୍ଟାବାଡ଼ ପଞ୍ଚାୟତ, ପାଇକରାପୁର ପଞ୍ଚାୟତ, ମେଣ୍ଡାଚାଳ ପଞ୍ଚାୟତର ଜନସାଧାରଣ ଏ ଆକ୍ସନ କମିଟି, ଇଏ ହେଉଛନ୍ତି ଆବାହକ ଦାରୁଠେଙ୍ଗ ଗାଁର ଡୋଲୁବାବୁ ତାଙ୍କ ନାଁ ନେତୃତ୍ୱରେ ପରଦିନ ଗୋଟେ ଟୋକନ୍ ଷ୍ଟ୍ରାଇକ୍ କରିବୁ, ଆମେ ଗେଟ୍ ତାଲା ପକାଇବୁ, ଓନ୍ଲି ୱାର୍ ନା ୱାର୍, ସରକାର ଦୃଷ୍ଟି ଆଣିବା ପାଇଁ। ଏବଂ ଆଲୋଚନା ଜରିଆରେ ଯଦି ସମାଧାନ ନ ହୁଏ, ପୁରା ତାଲା ପକାଇବୁ, ପଶୁପକ୍ଷୀ ଆଉ ମରିବାକୁ ଦିଆଯିବନି, ବାହାରୁ ଆମେ ଏକ୍ସପର୍ଟ ଡକାଇବୁ, ଆମ ତରଫରୁ ଆମ ଗ୍ରାମବାସୀମାନେ ଚାନ୍ଦା ଦାୟ କରି ଆଣିବୁ, ମେଡ଼ିସିନ ଦେବୁ, ପଶୁପକ୍ଷୀ ବଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ଏ ଅପାରଗ ସରକାର ଯଦି ନ କରନ୍ତେ, ତାହେଲେ ଫୁଲ୍ ମାତ୍ରାରେ ନନ୍ଦନକାନନକୁ ତାଲା ପକାଇ ଦିଆଯିବ। ଏଇ ହେଉଛି କାର୍ଯ୍ୟକ୍ରମ। କେସ୍ ଆଣିଲେ କ'ଣ ପଶୁପକ୍ଷୀ ମରିବେ କେସ୍ ପାଇଁ? ଏ ସରକାର କିଛି ନାହିଁ, ସେଇଠୁ ବାହାରିଛି ହରିପିସ୍ ଯେଉଁ ରୋଗରେ ମରୁଛନ୍ତି, ସେଇଠୁ EBV ଜୀବାଣୁ ବାହାରିକି ମରୁଛନ୍ତି। ହରିଣ ମଲେ, ବାଘ ମଲେ, ଓଟ ପକ୍ଷୀ ମଲେ, ଗଣ୍ଡା ମଲେ, ଆଉ କ'ଣ ମଲେ? ଆଉ କ'ଣ ଆମେ ମଲେ, ନବୀନ ବାବୁ ମଲେ, ତାପରେ ସରକାର ଜାଣିବେ? ଷ୍ଟେ ଅର୍ଡ଼ର କିଛି ଦେଇନାହାନ୍ତି, କେହି କୋର୍ଟ ଦେଇନାହାନ୍ତି, ଷ୍ଟେ ଅର୍ଡ଼ର ନାହିଁ, କିଛି ନାହିଁ। ସରକାର ଜୀବନ ବଞ୍ଚାଇବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ, ତୁରନ୍ତ ପଶୁପକ୍ଷୀ ବଞ୍ଚିବା ବ୍ୟବସ୍ଥା କରନ୍ତୁ। ଆମେ ବୁଧବାର ଦିନ 10 ବେଳେ ନନ୍ଦନକାନନ ଗେଟ୍ ତାଳା ପକାଇବୁ, ଜନସାଧାରଣ ଏକାଠି ହୋଇକି କାହାନ୍ତି ମରୁଛନ୍ତି କାହିଁକି? ଆଜି ମରିଛନ୍ତି କ'ଣ ପାଇଁ? ଟ୍ରିଟମେଣ୍ଟ ଚାଲିଛି କାହିଁ? କାହିଁ ବିଶେଷଜ୍ଞ ଦଳ କାହାନ୍ତି? ମେଡ଼ିସିନ ନାହିଁ। ଏ ଅପାରଗ ସରକାର, ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମର ବୁଧବାରେ ଆମେ ଟୋକନ୍ ଷ୍ଟ୍ରାଇକ୍ କରୁଛୁ, ତାପରେ ଚିରଦିନ ତାଲା ପକାଇବୁ ଯଦି କିଛି ବ୍ୟବସ୍ଥା ସରକାର ନ କରନ୍ତି।